ଦେଖନ୍ତୁ ପିଲାମାନେ 2025ର ବୋର୍ଡ ପରୀକ୍ଷା ପାଇଁ ଇଣ୍ଟରନାଲ ପରୀକ୍ଷା ପାଇଁ ଇଂରାଜୀର ନୂଆ ପ୍ରଶ୍ନ ପଦ୍ଧତି ଅନୁସାରେ ଆମେ ଆଜି ଦ ଡକ୍ଟର ୱାର୍ଡସର MCQର ୟୁନିଟି 2ର ପ୍ରଶ୍ନକୁ ଏଠି ଆଲୋଚନା କରିବା। ପିଲାମାନେ ୟୁନିଟି 2ର ପ୍ରଶ୍ନ, କାହିଁକି ନା ଅଲରେଡି ଆମେ ୟୁନିଟ 1କୁ ସାରି ସାରିଛେ, ଏବେ ୟୁନିଟି 2ର ପ୍ରଶ୍ନକୁ ଯିବା। ପ୍ରତ୍ୟେକ ପିଲା ଆନ୍ସର କମେଣ୍ଟ ବକ୍ସ ଅନ୍ ଅଛି, ଲାଇଭ୍ ଚାଟ୍ ବକ୍ସରେ ଦେବେ। ଆସନ୍ତା ବୋର୍ଡ ପରୀକ୍ଷା ଇଂରାଜୀ ପାଇଁ, ଇଂରାଜୀ ଅଧିକ ସହଜ, ଜମା କଷ୍ଟ ବି ନୁହେଁ। ଯେଉଁମାନେ ବି ଆନ୍ସର ଜାଣିଛ, ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତରଟି ଦେବ, କାହିଁକିନା ଏ ବର୍ଷ MCQ ପାଟର୍ନ ଏକ୍ସାମ କରାଯିବ ତମର। ଦେଖନ୍ତୁ କଣ ରହିଛି ପ୍ରଥମ ପ୍ରଶ୍ନ ଏଠି। ଡକ୍ଟର ରମନ ୱାଜ ଗ୍ରେଟଲି ଡିଷ୍ଟର୍ବ ଟୁ ସି ଦ ସିରିୟସ୍ କଣ୍ଡିସନ ଅଫ୍ ୱାନ୍ ଅଫ୍ ହିଜ୍ ଇଣ୍ଟିମେଟ୍। ଡକ୍ଟର ରମନ ଯେତେବେଳେ ନିଜର ଅତି ପ୍ରିୟର କାହାକୁ ଦେଖିଥିଲେ, ଯେତେବେଳେ ତାଙ୍କର କଣ୍ଡିସନ ବହୁତ ସିରିୟସ୍ ଥିଲା, ସେ ଟିକେ ଡିଷ୍ଟର୍ବ ହୋଇଥିଲେ। ଓକେ, ଡକ୍ଟର ରମନ ନିଜର ଅତି ପ୍ରିୟର କାହାକୁ ଦେଖିଥିଲେ, ଯେତେବେଳେ ତାଙ୍କର ଦେହ କଣ୍ଡିସନ ସିରିୟସ୍ ଥିଲା, କାରଣ ତାଙ୍କ ସେ ପ୍ରିୟ ବ୍ୟକ୍ତିର କଣ୍ଡିସନ ଯେତେବେଳେ ସିରିୟସ୍ ଥିଲା, ଯିଏକି ସେ ଡିଷ୍ଟର୍ବ ହୋଇଥିଲା, ତାଙ୍କ ରିଲେଟିଭ, ତାଙ୍କ ବନ୍ଧୁବାନ୍ଧବ, ନା କମ୍ପାନିଅନ୍ସ, ତାଙ୍କ ସାଙ୍ଗସାଥି, କଲେଜିୟସ୍ ମାନେ ବି ସାଥୀ, ନା ତାଙ୍କ ଫ୍ରେଣ୍ଡସ। ତ 15 ନମ୍ବର ଉତ୍ତରଟି ହେଇଯିବ ଏଠି, ଆମେ ଜାଣିଛେ ଫ୍ରେଣ୍ଡସ, ତାଙ୍କର ସବୁଠାରୁ ଭଲ ସାଙ୍ଗ ଗୋପାଳ ପିଲା, ହେଲା। ଡକ୍ଟର ରମନ ଫେଲ୍ଟ ଦ୍ୟାଟ ହି ହିମସେଲ୍ଫ ନିଡେଡ୍ ସମନ୍ ଟୁ ଟେଲ୍ ହିମ୍ ଡ୍ୟାସ୍। ଡକ୍ଟର ରମନ ନିଜେ ଫିଲ୍ କଲେ କେହି ମୋତେ ଜଣେ କହିଦେବ, କ'ଣ କହିଦେବ, କେହି ଜଣେ ତାଙ୍କୁ କହିବ, କ'ଣ କହିବ, ନା ଦ ଫ୍ୟାକ୍ଟ, ନା ସୁଥିଂ ଲାଏ, ନା ଦ ହିଡେନ୍ ଟ୍ରୁଥ୍, ଦ ନ୍ୟୁଜ୍। ଡକ୍ଟର ରମନଙ୍କୁ କେହି ତ ଜଣେ କ'ଣ କହିବ କହିଲେ, ନା ଆନ୍ସର ହେଉଛି ସୁଥିଂ ଲାଏ, ମାନେ ଟିକେ ଆଶ୍ୱାସନା ଭରା ପଦିଏ କଥା କେହି ଜଣେ ଡକ୍ଟର ରମନଙ୍କୁ କହିଦିଅନ୍ତୁ। କାହିଁକି ନା ଡକ୍ଟର ରମନଙ୍କର କ୍ଲୋଜ୍ ଫ୍ରେଣ୍ଡ, ଇଣ୍ଟିମେଟ୍ ଫ୍ରେଣ୍ଡ ଗୋପାଳର ଦେହ ବହୁତ ଅସୁସ୍ଥତା, ସେଥିପାଇଁ ଦେନ୍ ଦ ଡକ୍ଟର ମୁଭ୍ଡ ହିଜ୍ ବ୍ରୋ ୱିଥ୍ ହିଜ୍ କର୍ଚିଫ୍, ହ୍ୱାଇ ଡିଡ୍ ହି ଡୁ ସୋ। ଡକ୍ଟର ରମନ ତାଙ୍କ ହାତ ରୁମାଲରେ ତାଙ୍କ ଆଖିର ଯେଉଁ ପତାକୁ ପୋଛୁଥିଲେ, କାହିଁକି ସେପରି କରୁଥିଲେ, ପ୍ରଶ୍ନ ପଚାରିଥିଲେ, ନା ବିକଜ୍ ହି ଫେଲ୍ଡ ଅନ୍କମ୍ଫର୍ଟେବୁଲ, ନା ସେ ନିଜକୁ କମ୍ଫର୍ଟେବୁଲ, ହେଲା, କମ୍ଫର୍ଟେବୁଲ ଫିଲ୍ କରୁନି, ନା ବିକଜ୍ ହି ଗଟ୍ ଆଙ୍ଗ୍ରି, ନା ସେ ବହୁତ ରାଗି ଯାଇଥିଲେ, ନା ବିକଜ୍ ହି ୱାଜ୍ ଇନ୍ ଏ ହାପି ମୁଡ଼, ନା ସେ ବହୁତ ଖୁସିରେ ଥିଲେ, ନା ବିକଜ୍ ହି ୱାଜ୍ ଏ ଭେରି ମଚ୍ ଓରିଡ୍ ଏବାଉଟ୍ ହିଜ୍ ଫ୍ରେଣ୍ଡ ଆଲିଙ୍ଗେଟ୍, ନା ସେ ଅଧିକ, କାରଣ ସେ ଅଧିକ ଚିନ୍ତିତ ଥିଲେ ତାଙ୍କର ସାଙ୍ଗର ଦେହ ପ୍ରତି। ଓକେ, ତ 17 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ଡି, ଆମେ କହିବା ବିକଜ୍ ହି ୱାଜ୍ ଭେରି ମଚ୍ ଓରିଡ୍, କାରଣ ସେ ବହୁତ ବ୍ୟସ୍ତ ଥିଲେ, ଯେ କି ତାଙ୍କର ସାଙ୍ଗ, ହେଲା, ତାଙ୍କ ସାଙ୍ଗ ଦେହ ଯେଉଁ ଅସୁସ୍ଥତା ଅଛି ସେଥିପାଇଁ। ଓକେ, ଦେନ୍ ପ୍ରଶ୍ନକୁ ଯିବା। ଡକ୍ଟର ରମନ ଡିୟରେଷ୍ଟ ଫ୍ରେଣ୍ଡ ୱାଜ୍, ଡକ୍ଟର ରମନଙ୍କର ପ୍ରିୟର ବ୍ୟକ୍ତି, ଡକ୍ଟର ରମନଙ୍କର କିଏ ଥିଲେ ପ୍ରିୟର, ଅତି ପ୍ରିୟର କିଏ ଥିଲେ, ଯିଏ ସାଙ୍ଗ ଥିଲେ, ତାଙ୍କ ନାଁ କ'ଣ ଥିଲା, ଗୋଲକ ଥିଲା, ନା ଗୋପାଳ ଥିଲା, ନା ଗିରିଶ ଥିଲା, ନା ଜ୍ଞାନ ଥିଲା। ପିଲେ ଆମେ ଜାଣିଛେ ଯେ ଗୋପାଳ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରମନ ଆଣ୍ଡ ହିଜ୍ ବେଷ୍ଟ ଫ୍ରେଣ୍ଡ ହାଟ୍ ନୋ ଇଚ୍ ଅଦର ଫର, ଡକ୍ଟର ରମନ ଆଉ ତାଙ୍କର ପ୍ରିୟର ସାଙ୍ଗ ଦୁହେଁ ଦୁହିଁକୁ କେତେ ବର୍ଷ ହେଲା ଜାଣିଛନ୍ତି, 20 ଇୟର୍ସ, 30 ଇୟର୍ସ, 40 ଇୟର୍ସ, 50 ଇୟର୍ସ। ପିଲେ 19 ନମ୍ବର ପ୍ରଶ୍ନ, 40 ଇୟର୍ସ ପିଲେ, କେତେ ଇୟର୍ସ, 40 ଇୟର୍ସ ପିଲାମାନେ। ଡକ୍ଟର ରମନ କୁଡ୍ ନଟ୍ ମିଟ୍ ହିଜ୍ ଫ୍ରେଣ୍ଡ, ଡକ୍ଟର ରମନ ତାଙ୍କ ବନ୍ଧୁକୁ ଭେଟି ପାରୁନଥିଲେ, ବିକଜ୍ କାରଣ ହି ୱାଜ୍ ଫାର୍ ଆୱେ ଫ୍ରମ୍ ହିଜ୍ ଫ୍ରେଣ୍ଡ, ସେ ତାଙ୍କ ଫ୍ରେଣ୍ଡଠୁ ବହୁତ ଦୂରରେ ଥିଲେ, ହି ୱାଜ୍ ଟୁ ବିଜି ଇନ୍ ହିଜ୍ ପ୍ରଫେସନ୍, ସେ ତାଙ୍କ ନିଜ କାମରେ ବହୁତ ବ୍ୟସ୍ତ ଥିଲେ, ନା ହି ୱାଜ୍ ରିଲୁଟାଣ୍ଟ ଟୁ ଡୁ ସୋ, ନା ଦେୟାର ୱାଜ୍ କମ୍ୟୁନିକେସନ୍ ପ୍ରୋବ୍ଲେମ୍, ନା ତାଙ୍କ ଯୋଗାଯୋଗର ଅସୁବିଧା ଥିଲା। ଏଇଟା ଓବିଅସ୍ଲି ଆନ୍ସର ଜାଣିଛ, ଡକ୍ଟର ରମନ ତାଙ୍କ ଏତେ ପ୍ରଫେସନାଲ କାମରେ ବିଜି ଥିଲେ ଯେ ସେ ଗୋପାଳ ସହିତ ଭେଟି ପାରୁନଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ଅକେଜନାଲି ୱେଣ୍ଟ ଟୁ ମିଟ୍ ଡକ୍ଟର ରମନ, ଗୋପାଳ କେବେ କେବେ ଯେଉଁ ହଠାତ୍, ମାନେ କେଉଁଦିନ ଆସି କେବେ ଭେଟ କରେ ଡକ୍ଟର ରମନଙ୍କୁ, ନା ଗୋଟିଏ ସଣ୍ଡେରେ, ନା ମଣ୍ଡେରେ, ନା ଟ୍ୟୁଜଡେରେ, ନା ୱେଡନେସଡେରେ। ଆମେ ଜାଣିଛେ ଏ ପ୍ରଶ୍ନଟି ଉତ୍ତର ହେଉଛି ଅନ୍ ସଣ୍ଡେ, ରବିବାର ଦିନ ଗୋପାଳ ଆସିକି ଡକ୍ଟର ରମନଙ୍କୁ ଭେଟ କରେ। ଦେନ୍ 22 ନମ୍ବର ପ୍ରଶ୍ନ, ହ୍ୱାର ଉଡ୍ ଗୋପାଳ ୱେଟ୍ ଟୁ ମିଟ୍ ହିଜ୍ ଫ୍ରେଣ୍ଡ, ଆ ଗୋପାଳ କେଉଁଠି ଆସିକି ଅପେକ୍ଷା କରିଥାଏ ସେ ତାର ସାଙ୍ଗକୁ ଭେଟିବା ପାଇଁକି, ପିଲାମାନେ, ନା ଏନି ଯେ ଫ୍ରେଣ୍ଡସ୍ ରେସିଡେଣ୍ଟ, ନା ତାଙ୍କ ସାଙ୍ଗର ଘରେ, ନା ଏନି ଯେ ଫ୍ରେଣ୍ଡ କନସଲ୍ଟିଂ ରୁମ୍, ନା ତାଙ୍କ ଯେଉଁ
ସାଙ୍ଗର ଯେଉଁଠି ପେସେଣ୍ଟ ମାନଙ୍କୁ ସିଏ କନସଲ୍ଟ କରନ୍ତି ସେଇ ରୁମ୍ରେ, ନାଇଁ ନିଜ ଇନ୍ ଦ ହସ୍ପିଟାଲ ନା ହସ୍ପିଟାଲରେ, ନାଇଁ ନିଜ ଓନ୍ ରେସିଡେନ୍ସ ନା ନିଜ ଘରେ। ତ 22 ନମ୍ବର ପ୍ରଶ୍ନ, ଓକେ, ତ 22 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ବି, ଆମେ କହିବା ଇନ୍ ଇଜ୍ ଫ୍ରେଣ୍ଡ କନସଲ୍ଟିଂ, ଓକେ, ଇନ୍ ଇଜ୍ ଫ୍ରେଣ୍ଡ କନସଲ୍ଟିଂ ରୁମ୍ରେ। ଦ ଫ୍ରେଣ୍ଡସିପ୍ ବିଟୱିନ୍ ଡକ୍ଟର ରମନ ଆଣ୍ଡ ଗୋପାଳ ୱାଜ, ଡକ୍ଟର ରମନ ଆଉ ଗୋପାଳର ବନ୍ଧୁତା ଭେରି ଗୁଡ୍ ଥିଲା, ବହୁତ ଭଲ ଥିଲା, ନା ଜିନୁନ୍ ଥିଲା, ନା କ୍ଲାସିକ୍ ୱାନ୍ ଥିଲା, ନା ଡୁବିୟସ୍ ଥିଲା ପିଲେ। ତ ଏଠି 23 ନମ୍ବର ହଉଛି କ୍ଲାସିକ୍ ୱାନ୍, ମାନେ ଗୋଟେ ପ୍ରକୃତ ବାସ୍ତବ ବନ୍ଧୁତ୍ୱ ଥିଲା ଡକ୍ଟର ରମନ ଆଉ ଗୋପାଳ ଭିତରେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ରମନ ସଡନ୍ଲି ରିମେମ୍ବର ହିଜ୍ ଫ୍ରେଣ୍ଡ, ଡକ୍ଟର ରମନ ହଠାତ୍ ତାଙ୍କର ସାଙ୍ଗକୁ ମନେ ପକାଉଥିଲେ ଗୋପାଳ ଟୁ ସି ଡ୍ୟାସ୍ ସିଟିଂ ଅନ୍ ବେଞ୍ଚ ଦ ଇନ୍ ଦ କନସଲ୍ଟିଂ ଅନ୍। ତ ଡକ୍ଟର ରମନ ସଡନ୍ଲି ରିମେମ୍ବର ହିଜ୍ ଫ୍ରେଣ୍ଡ, ଯେତେବେଳେ ଡକ୍ଟର ରମନ ହଠାତ୍ ମନେ ପକାଇଲେ ତାଙ୍କ ସଙ୍ଗା କଥା, କେତେବେଳେ ନା ଗୋପାଳ ଟୁ ସି ଡ୍ୟାସ୍ ସିଟିଂ ଅନ୍ ବେଞ୍ଚ ଇନ୍ ଦ କନସଲ୍ଟିଂ ଅନ୍, ଗୋପାଳ ସନ୍, ଗୋପାଳ ୱାଇଫ୍, ଗୋପାଳ ବ୍ରଦର, ଗୋପାଳ ଫାଦର। 24 ନମ୍ବର ଆନ୍ସର ହେଉଛି ଏ, ଗୋପାଳ ସନ୍। ଡକ୍ଟର ରମନ ଯେତେବେଳେ ଗୋପାଳର ପୁଅକୁ ଦେଖିଥିଲେ ହଠାତ୍ ଗୋପାଳର କଥା ମନେ ପଡ଼ିଗଲା ଯେ ଆରେ ମୋ ସାଙ୍ଗ ତ ଏପର୍ଯ୍ୟନ୍ତ ମୁଁ ତାକୁ ବହୁତ ଦିନ ହେଲା ଭେଟିନି। ଦେନ୍ ଡକ୍ଟର ରମନ ସ ଗୋପାଳ ସନ୍ ଇନ୍ ଦ କନସଲ୍ଟିଂ ହଲ୍ ଡ୍ୟାସ୍, ଡକ୍ଟର ରମନ ଗୋପାଳର ପୁଅକୁ ଦେଖିଥିଲେ କେତେବେଳେ, ମର୍ଣ୍ଣିଂରେ ଦେଖିଥିଲେ, ଆଫ୍ଟରନୁନ୍ରେ ଦେଖିଥିଲେ, ଇନ୍ ଦ ଆଫ୍ଟରନୁନ୍ରେ ଦେଖିଥିଲେ, ଇନ୍ ଦ ଇଭିନିଂରେ ଦେଖିଥିଲେ। 25 ନମ୍ବର ପ୍ରଶ୍ନ ଉତ୍ତରଟି ହେଉଛି ଇନ୍ ଦ ମର୍ଣ୍ଣିଂ, ହେଲେ କେତେବେଳେ ନା ସକାଳେ, ଗୋଟେ ସକାଳେ ହଠାତ୍ ମର୍ଣ୍ଣିଂ ଗୋଟେ ମର୍ଣ୍ଣିଂରେ ଦେଖିଥିଲେ। ଦେନ୍ ଗୋପାଳ ସନ୍ ଇନଫର୍ମ ଦ ଡକ୍ଟର, ଗୋପାଳର ପୁଅ ଡକ୍ଟର କ'ଣ ଇନଫର୍ମ କରିଥିଲା, ନା ଏବାଉଟ୍ ଇଜ୍ ମଦର ଇଲନେସ୍ ତାଙ୍କ ମାଆର ଅସୁସ୍ଥତା, ଏବାଉଟ୍ ଇଜ୍ ଫାଦର ଇଲନେସ୍ ନା ତାଙ୍କ ବାପାଙ୍କର ଅସୁସ୍ଥତା, ଏବାଉଟ୍ ଇଜ୍ ବ୍ରଦର ଇଲନେସ୍ ନା ତାଙ୍କ ଭାଇର ଅସୁସ୍ଥତା, ଏବାଉଟ୍ ଇଜ୍ ସିଷ୍ଟର ନା ତାଙ୍କର ଭଉଣୀର ଅସୁସ୍ଥତା। ତ 26 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ପିଲାମାନେ ଏଇଠି ଆମର କ'ଣ ହେଇଯିବ, ନା ଏବାଉଟ୍ ଇଜ୍ ଫାଦର ତାଙ୍କ ବାପାଙ୍କ ଅସୁସ୍ଥତା ଯେହେତୁ ସେଇ କଥାଟା କହିଥିଲେ, ହେଲା। ଦେନ୍ ପ୍ରଶ୍ନକୁ ଯିବା, ୟୁନିଟ୍ 3ର କିଛି ପ୍ରଶ୍ନ ଦେଖ। ଡକ୍ଟର ରମନ ୱେନ୍ ଟୁ ଡ୍ୟାସ୍ ଆଫ୍ଟର କମ୍ପ୍ଲିଟିଂ ଅପରେସନ୍ ଇନ୍ ହିଜ୍ କ୍ଲିନିକ, ତ ଡକ୍ଟର ରମନ କ'ଣ ଯେତେବେଳେ ତାଙ୍କ ଅପରେସନ୍ କମ୍ପ୍ଲିଟ୍ କରିଥିଲେ ସେ କେଉଁଠିକି ଯାଇଥିଲେ, ହିଜ୍ ରେସିଡେନ୍ସ, ଦ ମାର୍କେଟ ନିୟର ବାଇ, ନା ଗୋପାଳସ ହାଉସ୍କୁ, ନା ଏଠି ହିଜ୍ ଅଙ୍କଲ ହାଉସ୍କୁ, ନା 27 ନମ୍ବର ଆନ୍ସର ହେଉଛି ଗୋପାଳ। ଯେତେବେଳେ କମ୍ପ୍ଲିଟ୍ କରିଥିଲେ ଅପରେସନ୍ ସିଧା ବାହାରି ଯାଇଥିଲେ ଗୋପାଳର ଘରକୁ। ଗୋପାଳସ ହାଉସ୍ ୱାଜ୍ ସିଚୁଏଟେଡ୍, ଗୋପାଳସ ହାଉସ୍ କେଉଁଠି ଥିଲା, ଇନ୍ ଦ ଭିଲେଜ ଗାଁରେ, ଇନ୍ ଲଲ୍ ଏକ୍ସଟେନ୍ସନ୍, ଇନ୍ ଦ ପାର୍କିଂ ଏରିଆ, ଇନ୍ ଦ ଟାଉନ୍। ତ ଗୋପାଳର ଘର ଥିଲା ଇନ୍ ଦ ଲଲ୍, ଇନ୍ ଲଲ୍ ଏକ୍ସଟେନ୍ସନ୍। ଗୋପାଳ ଲେ ଇନ୍ ବେଡ୍ ଆଜି ବି, ଗୋପାଳ ସେ ବେଡ୍ରେ ଶୋଇଥିଲା କିପରି, ମୋସନ୍ଲେସ୍, କମ୍ପ୍ଲିଟଲି ନେଗ୍ଲେକ୍ଟେଡ୍, ନା ଇନ୍ ସ୍ଲିପ୍, ଇନ୍ ଫେଣ୍ଟେଡ୍। ଆନ୍ସର୍ ହେଉଛି ପିଲାମାନେ ମୋସନ୍ଲେସ୍, ସରି ଇନ୍ ସ୍ଲିପ୍ ନାହିଁ, ପୁରା ମାନେ ଗୋପାଳ ଲେ ଇନ୍ ବେଡ୍ ଆଜି ବି ସ୍ଲିପ୍, ଯେମିତି ଜଣେ ଶୋଇବା କଥା ପେସେଣ୍ଟ ଜଣେ ସେଇଭଳି ସେ ଶୋଇଥିଲା, ଓକେ। ତ ଆଜିର କ୍ଲାସ୍ରେ ଆମେ ୟୁନିଟ୍ 1, ୟୁନିଟ୍ ଅଲରେଡ଼ି ସାରିଛେ, ୟୁନିଟ୍ 2ର ଆଉ ୟୁନିଟ୍ 3ର ତିନୋଟି ପ୍ରଶ୍ନକୁ ପଢ଼ିଲେ, ତ ଆସନ୍ତା କ୍ଲାସ୍ରେ ୟୁନିଟ୍ 3-4କୁ ସାରିଦେବା, ଯାହାଫଳରେ କି ଡକ୍ଟର ୱାର୍ଡସ୍ର ଏମ୍ସିକ୍ୟୁ ସରିଯିବ। ବୋର୍ଡ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ ଏବଂ ପରୀକ୍ଷାରେ ବାରମ୍ବାର ପଚରାଉଥିବା ପ୍ରଶ୍ନକୁ ବି ଆମେ ମଧ୍ୟ ଆଲୋଚନା କରୁଛେ, ଆମର ଟାର୍ଗେଟ୍ ଅଛି 98% ରଖିବା ପାଇଁ, ଆଉ ଯେଉଁମାନେ ସେଥିପାଇଁ ଆଚିଭ୍ କରିବାକୁ ଚାହୁଁଛ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଫ୍ରିରେ ଜଏନ୍ ହେଇପାରିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ଥ୍ୟାଙ୍କ ୟୁ, ଧନ୍ୟବାଦ।